ଭଦ୍ରକରେ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 6ଟା ସୁଦ୍ଧା 18.70 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ବୈତରଣୀ ମଧ୍ୟ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସକାଳ 6ଟା ସୁଦ୍ଧା 20.32 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ବୈତରଣୀ, ସାଳନ୍ଦୀ ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର, ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ବନ୍ତ ବ୍ଲକର ଶତାଧିକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟାରେ ପାଞ୍ଚ ଜିଲ୍ଲା ଏବେ ବିଶେଷ ପ୍ରଭାବିତ ହୋଇଛି। ଆହୁରି ମଧ୍ୟ ନଦୀ ଫୁଲିବ, କାରଣ ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘନ ଘନ ସମୀକ୍ଷା ମଧ୍ୟ ସରକାର କରୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍ଙ୍କୁ ତିନୋଟି ଜିଲ୍ଲାକୁ ପଠାଯାଇଛି। ସୁଧାଂଶୁ ମୋହନ ସାମଲଙ୍କୁ ଭଦ୍ରକ ଏବଂ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଏବଂ ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବରେ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆଠଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଭଦ୍ରକରେ।